ନମସ୍କାର ବନ୍ଧୁଗଣ, ଓଡ଼ିଆ ମୋଟିଭେସନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ କାହାଣୀ ନେଇ ଆସିଛି। ଏ କାହାଣୀଟି ଶୁଣିଲା ପରେ ଆପଣଙ୍କର ଜୀବନ ବଦଳିଯିବ। ଆପଣ ଭାବୁଛନ୍ତି ଆପଣଙ୍କୁ 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା, ଆପଣ ଜୀବନରେ କିଛି ବି କରିପାରିଲେନି, ଆପଣଙ୍କର ସ୍ୱପ୍ନ ପୂରଣ କରିପାରିଲେନି, ଆପଣ ଘର କରିପାରିଲେନି, ଏମିତି ଭାବି ଭାବି ନିଜକୁ ଛୋଟ କରୁଛନ୍ତି। ତ କାହାଣୀଟି ଶୁଣନ୍ତୁ, ଆପଣଙ୍କ ଜୀବନକୁ ବଦଳେଇ ଦବ। ଏଇ କାହାଣୀଟି ଗୋଟେ ଗାଁର। ଗୋଟେ ଗାଁରେ ଗୋଟେ ବାପାଟେ ଆଉ ଗୋଟେ ପୁଅଟେ ଥିଲେ। ପୁଅଟି ଯାଇ ପଚାରୁଛି, ବାପା, ମୁଁ ଏତେ ବଡ ହେଇଗଲି, ମୋ ଜୀବନରେ କିଛି କରିପାରିଲିନି, ମୋ ଜୀବନର ମୂଲ୍ୟ କିଛି ନାହିଁ। ତ ବାପା ଜଣ ପୁଅକୁ ଟିକେ କହୁଛନ୍ତି, ପୁଅ, ତୁ ଏ ପଥରକୁ ନେଇକି ଯା ବଜାରକୁ, ଆଉ ବଜାରରେ ଯେତେବେଳେ ତୁ ଯିବୁ ପଥରଟି, ତତେ ଯିଏ ବି ପଚାରିବ ମୂଲ୍ୟ, ତୁ କିଛି ନ କହି ହାତ ଟେକି ଦୁଇ ଆଙ୍ଗୁଳି ଟେକିଦବୁ। ତ ବାପାର କଥା ଶୁଣି ପୁଅଟି ସକାଳୁ ବାହାରି ପଡିଲା ବଜାରକୁ। ଆଉ ବଜାରରେ ସେ ପଥର ଧରି ଠିଆ ହେଇଛି, ତା ପାଖକୁ ଗୋଟେ ବୁଢୀ ଲୋକଟି ଦେଖିକି ଆସିଛି। ବୁଢୀ ଲୋକଟି ପୁଅଟି ପଚାରୁଛି, ଏ ପୁଅ, ଏ ପଥରର ମୂଲ୍ୟ କେତେ? ପୁଅଟି କିଛି ନ କହି ହାତଟି ଟେକିକି ଆଙ୍ଗୁଳି ଦୁଇ ଆଙ୍ଗୁଳି ଦେଖେଇଛି। ତ ବୁଢୀଟି ପୁଅଟିକୁ କହିଛି, 200 ଟଙ୍କାରେ ଦବୁ, ଆର ମୂଲ୍ୟ 200 ଟଙ୍କାରେ ମତେ ଦବୁ? ତ ପୁଣି ପୁଅଟି ଆସି ବାପାକୁ କହୁଛି, ବାପା, ମୁଁ ଆଜି ବଜାରକୁ ଯାଇଥିଲି, ଗୋଟେ ବୁଢୀ ଲୋକ ଆସି ମତେ କହୁଛି ଏ ପଥରଟି 200 ଟଙ୍କାର ମୂଲ୍ୟ ଦବୁ। ତ ବାପାଟି ପୁଣି କହୁଛନ୍ତି, ତୁ କାଲି ସକାଳୁ ଯା ଆକୁ ନେଇ ବାପାଟି ପୁଣି କହୁଛି, ତୁ କାଲି ନେଇ ସପିଂ ମଲକୁ ଯା। ତ ପୁଅଟି ପୁଣି ଥରେ ସକାଳୁ ବାହାରି ପଡୁଛି ସପିଂ ମଲରେ। ସପିଂ ମଲରେ ଠିଆ ହେଇଛି, ଆଉ ସେ ପଥରଟିକୁ ଦେଖି ଜଣକ ବ୍ୟକ୍ତି ପାଖରେ ନଜର ପଡିଛି। ଆଉ ସେ ବ୍ୟକ୍ତି ଜଣକ ଆସି ପଚାରୁଛି, ପୁଅ, ଏ ପଥରର ମୂଲ୍ୟ କେତେ? ପୁଅଟି ହାତ ଟେକିଛି, ଦୁଇ ଆଙ୍ଗୁଳି ଦେଖେଇଛି। ତ ସେ ବ୍ୟକ୍ତି ଜଣକ କହୁଛି ଯେ 20,000 ଟଙ୍କାରେ ମତେ ଦବୁ ପଥରଟା? ତ ପୁଣି ସକାଳ ପୁଣି ଆସି ତା ବାପାକୁ ପୁଅଟି କହିଛି, ବାପା, ସପିଂ ମଲରେ ଏହାର ମୂଲ୍ୟ 20,000 ଟଙ୍କାରେ ମାଗୁଥିଲା। ତ ବାପାଟି ପୁଣି କହିଲେ, ତୁ କାଲି ସକାଳୁ ପୁଣି ତୁ ଯା ସୁନା ଦୋକାନୀ ପାଖକୁ, ଏକ ଦୋକାନୀ ପାଖକୁ ଯା। ତ ପୁଅଟି ଭାରି ସକାଳୁ ପୁଣି ଦୋକାନୀ ପାଖକୁ ଯାଇଛି। ଦୋକାନୀ ଯେତେବେଳେ ସେ ପଥରଟିକୁ ଦେଖିଛି, ଆଖି ପଡିଛି ସେ ପୁଅଟି ପାଖରେ, ପୁଣି ଦୋକାନୀ ଜଣକ ପୁରା ଧାଇଁ ଧାଇଁ ଆସି ସେ ପୁଅଟି କହୁଛି, ବାପ, ଏ ପଥରଟି ମୁଁ କେବେଠୁ ଖୋଜୁଛି, ଏ ପଥର ତଲାସରେ ମୁଁ ଥିଲି, ଏ ପଥର ମୂଲ୍ୟ କେତେ? ପୁଅଟି କିଛି ନ କହି ଦୁଇ ହାତ ଟେକି, ହାତଟି ଟେକି ଆଙ୍ଗୁଳି ଦୁଇ ଆଙ୍ଗୁଳି ଦେଖେଇଛି। ତ ପୁଅଟି କହିଛି 2 ଲକ୍ଷ। ସେ ବ୍ୟକ୍ତି ଜଣ କହିଛି, ଦୋକାନୀ ବାଲା, କି 2 ଲକ୍ଷ ଟଙ୍କା ମତେ ଦବୁ ପଥରଟି? ତ ପିଲାଟି ଆସି ପିଲାଟି 2 ଲକ୍ଷ ଟଙ୍କାରେ ତା ମନ ଖୁସି ହେଇଗଲା। ତା ବାପାକୁ ପଚାରିଲେ, ବାପା, ଏହା ତାପର୍ଯ୍ୟ କଣ? ଏ କାହାଣୀରେ ଆପଣ ଶୁଣିପାରିବେ।